ଆଜି ଆମେ ବନଉଛୁ ଶିରିଣି। କିଛି ଅଧ କିଲେ ମଇଦାରେ ଟିକେ ପକେଇଦେବା ଖାଇବା ସୋଡ଼ା, ତାକୁ ଟିକେ ବୋଲିକି ଗୋଳେଇବା। ତା ଦେହରେ ଅଳ୍ପ ଟିକେ ଅଟା ଦେଇଛୁ, ଅଧ କିଲେ ମଇଦାରେ ଅଳ୍ପ ଟିକେ ଅଟା ଦେଇଛୁ। ତାପରେ ପକେଇବା ରିଫାଇନ୍ ତେଲ, ଅଳ୍ପ 50 ଗ୍ରାମ ରିଫାଇନ୍ ତେଲ। ତାକୁ ଭଲିକି ମଇଦା ସାଙ୍ଗରେ ଗୋଳେଇ ନେବା ଭଲିକି। ଏବେ ପାଣି ଦେଇ ଚକଟି ନେବା। ଯେମିତି ରୁଟି ଚକଟା ଯାଏ ତାର ଟିକେ ଟାଣ କରି ଚକଟିବା, ନରମ ଟିକେ କରିବାନି। ଏବେ ଦେଖନ୍ତୁ ଟିକେ ରୁଟି ଠାରୁ ଟିକେ ଟାଣ ଅଛି। ଏବେ ଆମେ ତାକୁ ଢାଙ୍କିକି ରଖିଦେବା 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଏମିତି ସବୁ ଗୋଳା ବନେଇ ନେବା ରୁଟି ପରିକା, ତାପରେ ବେଲିବା। ପ୍ରଥମେ ଏମିତି କାଟିବା, ସିଧା କାଟି ସାରିଲା ପରେ ଏମିତି ବୁଲେଇବା, ତାର ଏମିତି ଦେଢ଼ିଆକି କାଟିବା। ତାପରେ ଏମିତି ସବୁ ଦେଢ଼ିଆକି କାଟିବା, ତାପରେ ବସେଇବା ତେଲ କରେ। ଏବେ ତେଲ ଗରମ ହେଲାଣି, ଏବେ ପକେଇବା
ଥରେ ସିଧା କାଟିବା, ତାପରେ ଥରେ ଦେଢ଼େଇକି କାଟିବା। ଚିନି ସିରା କରିବା ସିରାଟା ହେଇଆସିଲାଣି, ଏବେ ଟିକେ ପାଣିରେ ପକେଇ ଦେଖିବା। ଯେଉଁ ପାଣିରୁ ଦେଖିବା ମେଲ୍ଟ ଯେତେ ନ ହେବ ଗୋଟେ ଟାଣ ରକମ ରହିବା, ତେବେ ଜାଣିବା ଚିନି ସିରାଟା ହେଇଗଲା। ଏବେ ଆଣିକି ସିଲିଙ୍ଗ ଚିନି ସିରାରେ ପକେଇବା। ଏବେ ହେଇଗଲା, ଦେଖନ୍ତୁ ଏବେ ଚିନିରେ ଇଏ ଚିନିର ସିରାରେ ପଡ଼ିଛି, ଆଉ ଇଏ ନମକିନି ବାଲା ଅଛି।